ବଲାଙ୍ଗୀର ଜିଲ୍ଲା ରତନପୁରଠାରେ ଅନୁଷ୍ଠିତ ହୋଇଯାଇଛି ଯୁବ ସମାବେଶ। ଅଂଶଗ୍ରହଣ କରିଥିଲେ ଅବିଭକ୍ତ ବଲାଙ୍ଗୀର ସୁବର୍ଣ୍ଣପୁର ଜିଲ୍ଲାର ପ୍ରାୟ 500ରୁ ଉର୍ଦ୍ଧ୍ୱ ଯୁବକ। ଯୋଗଦାନ କଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ଆକବର ଖାନ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରତନପୁରଠାରେ ବୁଧବାର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ଆକବର ଖାନ ଯୋଗଦାନ କରି ଯୁବକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ଯୁବକମାନେ ଆଗରେ ରହିଥିବା ବେଳେ ରାଜନୀତି କ୍ଷେତ୍ରରେ ମଧ୍ୟ ସକ୍ରିୟ ଭୂମିକା ରହିବା ନେଇ ଉପସ୍ଥିତ ଯୁବକମାନଙ୍କୁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରେ ଆଗକୁ 2000 ଏବଂ 10000 ଯୁବକମାନଙ୍କୁ ନେଇ ଏକ ବିରାଟ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଆକବର ଖାନ ପ୍ରକାଶ କରିଥିଲେ। ପ୍ରକାଶ ଥାଉ କି ଆକବର ଖାନ ପୂର୍ବରୁ ଷ୍ଟ୍ରଗଲିଂ ୟୁଥ୍ ଓଡ଼ିଶା ରାଜ୍ୟବ୍ୟାପୀ ପାରାମେଡିକାଲ କର୍ମୀଙ୍କୁ ନେଇ ଆନ୍ଦୋଳନ କରିବା, ଲୋକଙ୍କ ହକ ପାଇଁ ଲଢେଇ କରିବା ସହ ଲୋକଙ୍କ ସେବାରେ ସବୁବେଳେ ଆଗେଇ ଆସିଥାନ୍ତି। ବର୍ତ୍ତମାନ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାରେ ରହିଛନ୍ତି ଆକବର। ତେବେ ଆଗାମୀ ନିର୍ବାଚନରେ ତାଙ୍କର ଭୂମିକା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଦଳୀୟ ଟିକେଟ ଆଶାୟୀ ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଯେତେ ଲୋକ ଆଇଛନ୍ ମୁଁ ସବୁ ସମ୍ମାନ କରିକରି ଜୁହାର କରୁଛେ ଯେ ଆପଣମାନେ ବିନା ସ୍ୱାର୍ଥରେ ଆର ବିନା ପଇସାରେ ମୋର ଲାଗି ଆସିଛନ୍। ବହୁତ ବହୁତ ଧନ୍ୟବାଦ, ମୋର ହୃଦୟରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛେ।